ଚାଉଳିଆ ଥାନାରେ ଅଛି, ଯୋଉ ସେ ବାଦାମବାଡ଼ିରୁ, କଟକ ବାଦାମବାଡ଼ିରୁ ବସ୍ରୁ ଆଇଛି ସାର୍, ଆଉ ଦୁଇ ଚାରି ଜଣ ଷ୍ଟାଫ୍ ବୋଧେ ଜବରଦସ୍ତ। ମୁଁ କହିଲି ନାଇଁ, ମୁଁ ଭୁବନେଶ୍ୱର ଯାଉଛି, ମୋର କାମ ଅଛି, ସେଇନେ ଆସି। ତ ଚାଉଳିଆଙ୍କ ସ୍ଥାନରେ ଆପଣଙ୍କୁ ରଖାଯାଇଛି? ଆଜ୍ଞା। କଣ ଆପଣଙ୍କୁ କହିକି ଉଠେ, ଆପଣଙ୍କୁ ଯୋଉ ଓହ୍ଲାଇ ନେଲେ ବସ୍ରୁ, କଣ କହିଲେ, କୋଉ ଆପଣଙ୍କର ଅଭିଯୋଗ କଣ ଆପଣଙ୍କ ବିରୋଧରେ, ଯୋଉଥିପାଇଁ ଆପଣଙ୍କୁ ଅଟକାଇଛନ୍ତି? ମୁଁ ସେଇ କଥା ପଚାରିଲି, ମୁଁ କହିଲି ମୋର ମାନେ କିଛି ତ କାରଣ ପାଇଁ ଆଣିଥିବେ, ମୁଁ ସେ କଥା ବି ପଚାରିଲି। ପଚାରିଲା ଭିତରେ ସେ କହିଲେ କି ନାଇଁ, ଆପଣ ଆତ୍ମ ହୁଇତି ଦବା ପାଇଁ ଯାଉଥିଲେ, ତ ସେଇଥିଲାଗି ଆମେ ସେଫ୍ଟି ପାଇଁ ଜଣାଇ। ମୁଁ କହିଲି ମୁଁ ତ କହିନି ଆତ୍ମ ହୁଇତି ଦେବି ବୋଲି, ଆପଣଙ୍କୁ କିଏ ଜଣେଇଲେ? ନାଇଁ ଆମେ ଶୁଣା ପାଇଲୁ, ତ ସେଥିଲାଗି ଆପଣଙ୍କୁ ଉଠେଇଆଣିଲୁ। ଏବେ କଣ କହୁଛନ୍ତି ଆପଣଙ୍କୁ, କେତେବେଳେ ଛାଡିବେ, କେତେ ସମୟ ସେଠି ଅଟକାଇକି ରଖିବେ? ସେଟା ତ କିଛି କହିଲେନି, କହିଲେ ଆପଣ ଯୋଉଠିକି ଚାହିଁବେ ଆମେ ଛାଡି ଦେଇକି ଆସିବୁ, ତ ଏବେ ବି ନାହାନ୍ତି, ମତେ ବସେଇ ଦେଇକି କୋଉଠିକି ଯାଇଛନ୍ତି ବୋଧେ। କହିଲେ ଆପଣ ଯୋଉଠିକି ଚାହିଁବେ ଆମେ ଛାଡିଦେବୁ, ଆଉ କିଛି କହିଲେନି, କିଛି ପଳେଇଲେ କୁଆଡକୁ। ଆପଣ ଭୁବନେଶ୍ୱର ଆସୁଥିଲେ, ଆପଣଙ୍କର କଣ, ଆମେ ଯାହା ଶୁଣୁଛୁ ଆପଣ ଆସନ୍ତାକାଲି ଧାରଣା ଦେଇଥାନ୍ତେ, ସେଥିପାଇଁ ଆସୁଥିଲେ ନା ଆଉ କଣ ଆପଣଙ୍କର ଆସିବା ପଛରେ କାରଣ ଥିଲା? ନାଇଁ ନାଇଁ, ସେଇଥିଲାଗି ପରମିସନ ଲେଟର ଦବା ପାଇଁ ଆସିଥିଲି କେବଳ କ୍ୟାପିଟାଲ ଥାନାରେ। ତ ଆପଣଙ୍କ ଏ ଯୋଉ ଆତ୍ମାହୁତି କଥା, ଇଏ ସମ୍ପୂର୍ଣ୍ଣ ମିଛ, ପୁଲିସ ମିଛରେ ଆପଣଙ୍କୁ ଅଟକାଇ ରଖିଛି? ଆଜ୍ଞା, ମିଛରେ ତ ଧାରଣା ଦେବି ବୋଲି ତ ମୁଁ ପ୍ରଥମରୁ କହିଛି ନା, ମୁଁ ବି ଆଗରୁ ବି ଗଣମାଧ୍ୟମରେ ପ୍ରସାରିତ କରିଛି, ଥାନା ମାଧ୍ୟମରେ ବି ମୁଁ ଜଣେଇଛି, ସବୁ ତ କରିଛି, ଆଉ ଅଧିକଟା ମୋତେ ଆଣିବାଟା କଣ ତାଙ୍କର ଉଚିତ ଅଛି? ତ ଆପଣ ଭାବୁଛନ୍ତି କି ଆପଣ ଗୋଟେ ଗଣତାନ୍ତ୍ରିକ ଉପାୟରେ ନିଜ ଝିଅ ପାଇଁ ସଂଘର୍ଷ କରୁଛନ୍ତି, ଦାବି ରଖିବେ, ଧାରଣା ଦେବେ, ତ ପୁଲିସ ତାକୁ ମଧ୍ୟ କରେଇ ଦେବା ପାଇଁ ଚାହୁନି? ହଁ, ସେଟା ତ ନିଶ୍ଚିତ, କାହିଁକି ନା ନହେଲେ ମତେ କାହିଁକି ଆଣିଥାନ୍ତେ ନା, ମୁଁ ତ ମୋ କାମରେ ଯାଉଥିଲି, ମୁଁ ତ କିଛି ଅସୁବିଧା ତାଙ୍କର ବି କରୁନି, କି ମାନେ ମୋ ପିଲାଟା କେମିତି ମିଳିବ, ମୁଁ ସେଇ ବ୍ୟବସ୍ଥାରେ ଚାଲିଛି। ମୋ ପିଲାଟାକୁ ମତେ ମାନେ ମୋ ଯୋଉ ଆସିବା ବାଟରୁ ମତେ ଉଠେଇ ଆଣିବାଟା ଏଟା ଉଚିତ ନୁହଁ ତାଙ୍କର, ସେଟା କଣ ପାଇଁ ଉଠେଇକି ଆଣିଛନ୍ତି? ମୁଁ ସେଟା କହିଲି ଆପଣଙ୍କୁ କିଏ କହିଛନ୍ତି? ଆପଣ କୁହନ୍ତୁ, କୋଉ ଆଇଏସି କହିଛନ୍ତି ନା, ଏସ୍ଡିଓ କହିଛନ୍ତି ନା, କିଏ କହିଛନ୍ତି? ବାଟରେ ବି ମଧ୍ୟ ଯୋଉ ବିଞ୍ଝାରପୁର ପାଖରେ ବି ଯୋଉ କନେଷ୍ଟବଳ ଜଣେ ଦି ଜଣ ବି ଉଠିକି ଦେଖିଲେ କି ମୁଁ ଆସୁଛି ବୋଲି, ସିଏ ଏଠିକି ଦେଇଛନ୍ତି, ଖବର ଦେଇଛନ୍ତି, ଇଏ ଯାଇକି ମତେ ଜୋର ଜବରଦସ୍ତି ଉଠେଇକି ଆଣିଲେ। ତ ଆପଣଙ୍କୁ ରୋକିବା ପାଇଁ ଆପଣ ଧାରଣା ଦେବେନି, ଆପଣ ଦାବି ଜଣେଇବେନି, ଆପଣଙ୍କୁ ରୋକିବା ପାଇଁ ପୁଲିସ ଯେତିକି ବଳ ଲଗାଇଛି, ଯାଜପୁରରୁ ଆରମ୍ଭ କରି କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ଯଦି ପିହୁକୁ ଖୋଜିବା ପାଇଁ ସେତିକି ଯଦି ପରିଶ୍ରମ କରିଥାନ୍ତା, ବୋଧହୁଏ ପିହୁ ସମ୍ପର୍କରେ ଆଜି ଜଣା ପଡି ଯାଇଥାନ୍ତା। କଣ କହିବେ ମ୍ୟାଡାମ? ମୁଁ ଆଙ୍କୁ ବି ମୁଁ କହିଛି, ମୁଁ କହିଲି ଯଦି ସେତିକିବେଳେ ମୋ ପିଲାକୁ ଖୋଜା ହେଇଥାନ୍ତା, ମୋ ପିଲା ସେତେବେଳକୁ ମୋ ପାଖରେ ଥାନ୍ତା, ମୁଁ ଏତେ ବାଟ ଆସିଥାନ୍ତି କାହିଁକି? ଆପଣ ଯୋଉ କହୁଛନ୍ତି ଆତ୍ମାହୁତି, ଆତ୍ମାହୁତି ଦେବି ଯଦି ସେମାନେ ଆଣି ମୋ ପିଲାକୁ ଦେଇଦେବେ, ତ ଦେଇ ତ ଦେବେନି, ତ ମୁଁ ମୋ ପିଲାକୁ କୋଉଠି ଅଛି ମୁଁ ଖୋଜିବି, ମୁଁ କୋଉ ବାଟ କହିଲେ ମୋ ପିଲାଟା ମୋ ପାଖକୁ ଆସିବ? ଆପଣ ମତେ କାହିଁ ମାନେ ଆଣିକି ମତେ ବସଉଛନ୍ତି କିମ୍ବା ଯାହା ବି କରୁଛନ୍ତି, ମତେ ଡିଷ୍ଟର୍ବ କରନ୍ତୁନି, ମୁଁ ମୋ ବାଟରେ ଯାଉଛି। ଆପଣଙ୍କୁ ଯେତେବେଳେ ବସ୍ରୁ ଆପଣଙ୍କୁ ଆପଣ ବସ୍ରେ ଥିଲେ ନା ବସ୍ରୁ ଓହ୍ଲାଇଥିଲେ ଯେତେବେଳେ ପୁଲିସ ଆପଣଙ୍କୁ ଆସିଲେ? ନାଇଁ ନାଇଁ, ବସିଥିଲି, ବସ୍ ଅଟକେଇକି। ମହିଳା ପୁଲିସ କିଏ ଥିଲେ ନା ପୁରୁଷ ପୁଲିସ ମାନେ ଆପଣଙ୍କୁ ଅଟକେଇକି ଓହ୍ଲାଇଲେ? ନାଇଁ, ଗୋଟେ ଜଣେ ଥିଲେ କି ମହିଳା ପୁଲିସ। ଆପଣଙ୍କୁ ଜବରଦସ୍ତି ସେମାନେ ଓହ୍ଲାଇ ଆସିବାକୁ କହିଲେ? ଆଜ୍ଞା। ଆପଣ ସେମାନଙ୍କ କଥା ଶୁଣିକି ଆସିଲେ ତାଙ୍କ ସାଙ୍ଗରେ? ନାଇଁ, ମୁଁ ମନା କରୁଥିଲି, ମୁଁ କହିଲି ମୁଁ କୋଉଠିକି ଯାଇପାରିବିନି, ମୁଁ ଯାଉଛି ମୋ କାମରେ ଯାଉଛି। ମୁଁ ସେଠୁ କହିଲି ନାଇଁ, ସେଆଡୁ ଫୋନ ଆସୁଛି, ତ ଆପଣ ଆତ୍ମହତ୍ୟା ଦେବା ପାଇଁ ଯାଇଥିଲେ, ସେଇଥିଲାଗି ମୁଁ କହିଲି ମୁଁ ତ ସେ କଥା କହୁନି, ମୁଁ ତ ଆତ୍ମହତ୍ୟା ଦେବିନି, ମୋ ପିଲାଟାକୁ ଖୋଜିକି ଆଣିକି ଦିଅ, ମୁଁ ଯାଉଛି ଅନୁରୋଧ କରିବା ପାଇଁ, ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲିଣି, ତ ମୁଁ ତ ବାରମ୍ବାର ସବୁଆଡୁ ବିଫଳ ହେଲିଣି, ଲାଷ୍ଟକୁ ମୁଁ ଯାଉଛି ବିଧାନସଭାରେ ବି ମୁଁ ଧାରଣା ଦେବା ପାଇଁ, ମୁଁ ଯାଉଛି ପରମିସନ ଲେଟର ଆଣିବା ପାଇଁ। ତ ଆପଣଙ୍କ କଥା ଶୁଣିଲେନି ସେ ପୋଲିସ କର୍ମଚାରୀ ମାନେ? ନାଇଁ, କେହି ଶୁଣିଲେନି, ମତେ ଆଣିକି ତ ବସେଇଛନ୍ତି, ଏପର୍ଯ୍ୟନ୍ତ ଛାଡିବାର ନାହିଁ, ମୁଁ ତ ପୁଣି ମୋର ସେପଟରେ ବି ଲେଟ ହେଇଯିବ ନା। ଚାଉଳିଆ ଯାଇ ଆଇସି ଥିଲେ କି ସେମାନଙ୍କ ଭିତରେ ମ୍ୟାଡାମ? ଆଜ୍ଞା ଆଜ୍ଞା ଆଜ୍ଞା, ଆଇସି ସାର୍ ଥିଲେ, ସିଏ ଆପଣଙ୍କୁ ବାଧ୍ୟ କଲେ ବସ୍ରୁ ଓହ୍ଲାଇ ଆସିବା ପାଇଁ? ଆଜ୍ଞା ଆଜ୍ଞା, ବାଧ୍ୟ କହିଲେ, ମୁଁ ତ ବିଲକୁଲ ହି ରାଜି ହଉନଥିଲି, ସେଠି ବି ମୋ ଜେଜେମା କି ବୋଧେ ଦେଖା ହେଲେ ସେତେବେଳେ ବି, ମୁଁ ଆଉ ବି ତାଙ୍କ ସହିତ ବି କଥା ହେଇପାରିଲିନି, ପଳେଇ ଆସିଲି। ତ ଆପଣ ଏକାକି ଆସୁଥିଲେ ବସ୍ରେ ନା ଆପଣଙ୍କ ସାଙ୍ଗରେ ଆଉ କିଏ ଥିଲେ ମ୍ୟାଡାମ? ନାଇଁ, ମୁଁ ମୋ ଛୋଟ ପୁଅ ବର୍ଷକର, ଓକେ, ଦି ଜଣ ହିଁ ଆସିଥିଲୁ। ତ ଆପଣଙ୍କ ପୁଅ ବି ଆପଣଙ୍କ ସାଙ୍ଗରେ ଅଛି ଥାନା ଭିତରେ? ଆଜ୍ଞା ଆଜ୍ଞା।